ପାମ୍ପଡ଼ କାହାକୁ ଖାଇବା ପାଇଁ ପସନ୍ଦ ନୁହଁ କହିଲେ? ଯଦି ସେଇ ପାମ୍ପଡ଼କୁ ଆମେ ଘରେ ବନେଇଥିବା, ତାର ମଜା ତ ବହୁତ ଆସିଥାଏ। ସାଉଣ୍ଡରୁ ଶୁଣନ୍ତୁ, ସାଉଣ୍ଡରୁ ହିଁ ଜାଣିପାରୁଥିବେ ପାମ୍ପଡ଼ଟି ଆମର କେତେ କ୍ରିସ୍ପି ହେଇଛି। ସେଇଟା ପୁଣି ମାତ୍ର ଗୋଟିଏ ଗିନା ଚାଉଳରେ ବନିବ ଆଉ ଘରେ ବନିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନରେ। ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ଅଛି ଚାଉଳ ପାମ୍ପଡ଼, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ହେଇଥାଏ, ସମସ୍ତେ ବନେଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ମୁଁ କିପରି ଭାବେ ବନେଇଛି, ସେଇ ବିଷୟରେ ମୁଁ ଆଜି ସେୟାର କରିଛି। ସେଥିପାଇଁ ମୁଁ ଏଠି ପ୍ରଥମେ ଗୋଟିଏ ଗିନା ଚାଉଳ ଚୁନା ନେଇଛି, ଆଉ ତା ସହିତ ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଇଥିଲି, ଆଉ ଏଠି ମୁଁ କିଛି ଦେଇଛି କଳା ଜିରା, ଆଉ ଦେଇଥିଲି ଏଠି କିଛି ଜିରା, ମାନେ ସାଧା ଜିରା ଯେଉଁଟା ଦିଅନ୍ତି। ତା ସହ ମୁଁ ଏଠି କିଛି ଦେଇଛି ଧଳା ରାଶି ଦେଇଥିଲି, ଆଉ କିଛି ଦେଇଥିଲି ମୁଁ ଖାଇବା ସୋଡ଼ା, ଏବଂ ତା ସହିତ ମୁଁ ଏଠି କିଛି ପୋସ୍ତ ଦାନା ମଧ୍ୟ ଦେଇଛି। ସେ ସବୁକୁ ଭଲ ଭାବରେ ଟିକେ ମୁଁ ମିଶେଇ ନେଇଛି। ତାପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇ ନେଇଛି। ଯେତେବେଳେ ବି ଏଠି ପାଣିକୁ ଆଡ୍ କରିବେ, ଜମା ବି ଏକାଥରେ ବେଶୀ ଗୁଡ଼ାଏ ପାଣି ଢାଳି ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ତାର ବେଟରଟିକୁ ବନେଇବା ପାଇଁ ପଡ଼ିଥାଏ। ଆଉ ବେଶୀ ପାଣିଆ ହେଇ ପାଣି ଦେଇଦେଲେ ସେଟା ବହୁତ ପାଣିଆ ହେଇଯିବ, ମାନେ ଆମର ପାମ୍ପଡ଼ଟି ଭଲ ବନିବନି। ଏଠି ଦେଖିପାରୁଥିବେ, ବାସ୍ ଜଷ୍ଟ ଏମିତି ଚାମଚରେ ଗୋଟେ ହାଲକା କୋଟେଜ ପଡ଼ିଯାଉଛି, ଏଇ ଟାଇପ୍ର ହିଁ ରହିବ। ବନେଇ ନେଇ ସାରିବା ପରେ ମୁଁ ତାକୁ କିଛି ସମୟ ପାଇଁ ସାଇଡ଼ରେ ବସେଇ ଦେଇଛି। ଆଉ ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ଡିସ୍ରେ ପାଣି ଗରମ କରି ନେଇଛି। ଯେହେତୁ ମାନେ ପାମ୍ପଡ଼ଟି ଆମର ବାମ୍ଫରେ ତିଆରି ହେଇଥାଏ, ସେଥିପାଇଁ ପାଣିଟିକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଇଠି ମୁଁ କିଛି ଛୋଟ ଛୋଟ ପ୍ଲେଟ୍ ନେଇ ଆସିଛି, ଯେଉଁଥିରେ କି ପାମ୍ପଡ଼ ବନେଇବା ପାଇଁ ସୁବିଧା ହେଇଥାଏ। ମୁଁ ଏଭଳି ଛୋଟ ଛୋଟ ପ୍ଲେଟ୍ ନେଇଛି, ଆପଣମାନେ ଚାହିଁଲେ ଟିକେ ବଡ଼ ବଡ଼ ପ୍ଲେଟ୍ ମଧ୍ୟ ନେଇପାରିବେ। ଏଇଠି ମୁଁ ସେ ପ୍ଲେଟ୍ ଉପରେ କିଛି ରିଫାଇନ୍ ତେଲ ଲଗେଇ ଦେଇଛି। ରିଫାଇନ୍ ତେଲ ଲଗେଇବା ଦ୍ୱାରା ଆମର ପାମ୍ପଡ଼ଟା ଭଲ ଭାବରେ ଉଠି ଆସିବ ସେ ପ୍ଲେଟ୍ ଉପରୁ। ପ୍ଲେଟ୍ ତ ମୁଁ ରେଡ଼ି କରି ନେଇଛି, ଆଉ ଏପଟେ ଦେଖିପାରୁଥିବେ ପାଣି ମଧ୍ୟ ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଯିବା ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ। ଏଇଠି ମୁଁ ଗୋଟେ ଛୋଟିଆ ଟିପ୍ସ ସେୟାର କରିଛି। ଯେତେବେଳେ ବି ଆପଣମାନେ ପାମ୍ପଡ଼ ବନେଇବେ, ସେଇ ସମୟରେ ଟିକେ ହାଲକା ରିଫାଇନ୍ ତେଲ ଦେଇକି ସେ ବେଟରଟାକୁ ଯଦି ଆମେ ଗୋଳେଇ ନେବା, ଯାହାଫଳରେ କି ଆମର ମାନେ ପାମ୍ପଡ଼ଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ, ଆଉ ଯେତେବେଳେ ବେଟରଟାରେ ଆମର ପାମ୍ପଡ଼ ବନେଇବା, ସେ ପାମ୍ପଡ଼ଟା ଜମା ଫାଟି ବି ନଥାଏ। ଆଉ ଏଇଠି ଦେଖିପାରୁଥିବେ ମୁଁ ଗୋଟିଏ ଚାମଚ ବେଟର ଦେଇଛି। ଏଠି ଜମା ବି ବେଶୀ ବେଟର ଦେବେନି, ନହେଲେ ପାମ୍ପଡ଼ଟା ଆମର ବହୁତ ମୋଟା ହେଇଯିବ ଆଉ ପାମ୍ପଡ଼ଟି ଫାଟି ଯାଇଥାଏ ମଧ୍ୟ। ଗୋଟେ ଚାମଚ ବେଟର ଦେଇ ସାରିଲା ପରେ ଥାଳିଆଟିକୁ ଟିକେ ଏପଟ ସେପଟ କରିନେଲେ ସେ ପାମ୍ପଡ଼ର ସେପ୍ ନେଇଯାଏ। ଏଇଠି ଦେଖିପାରୁଥିବେ ପାଣି ଆମର ଭଲ ଭାବରେ ଗରମ ହେଇସାରିଲାଣି। ଯେହେତୁ ସେ ପାମ୍ପଡ଼ଟା ଆମର ବାମ୍ଫରେ ହିଁ ବନିଥାଏ, ସେଥିପାଇଁ ଏ ଜାଲି ଭଳିଆ ଗୋଟେ ମୁଁ ପାତ୍ର ନେଇଛି। ତା ଉପରେ ମୁଁ ସେ ମାନେ ପ୍ଲେଟ୍ଟିକୁ ଆରାମସେ ଦେଇଦେବି। ଜମା ବି ଏପଟ ସେପଟ କରିକି ଦେବେନି ଆଉ ଅପ୍ ଡାଉନ୍ କରିକି ଦେବେନି, ପୁରା ସିଧାରେ ଦେବେ। ତାପରେ ଗୋଟେ କଭର ମୁଁ ଏଠି ଢଙ୍କେଇ ନେଇଛି, ଯାହାଫଳରେ କି ବାମ୍ଫରେ ଆମର ସେ ପାମ୍ପଡ଼ଟି ବନିଯିବ। ଆଉ ସେପଟରେ ଗୋଟିଏ ପାମ୍ପଡ଼ ବନିବା ଭିତରେ ମୁଁ ଏପଟେ ଆଉ ଥରେ ଗୋଟେ ପାମ୍ପଡ଼ ବନେଇବା ପାଇଁ ପ୍ରସ୍ତୁତି କରି ନେଇଛି। ଆଉ ଯେତେବେଳେ ବି ପାମ୍ପଡ଼ ବନେଇବା ପାଇଁ ଚେଷ୍ଟା କରିବେ, ସେ ବେଟରଟିକୁ ସବୁବେଳେ ଏମିତି ଗୋଳେଇଥିବେ, ଗୋଳେଇକି ପ୍ଲେଟ୍ରେ ଦେବେ, ନହେଲେ ତଳେ ତ ଆମର ସେଇ ଯେଉଁ ଚାଉଳର ବେଟରଟି ବସିଯିବ, ଉପରେ ଖାଲି ପାଣି ଟାଇପ୍ଟା ରହିବ। ସେଥିପାଇଁ ଯେତେବେଳେ ବି ପାମ୍ପଡ଼ଟିକୁ ଦେବେ, ସେ ଚାଉଳଟାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେବେ। ଆଉ ଏଇଭଳି ଦେଖିପାରୁଥିବେ ଥାଳିଟିକୁ ମାନେ ଟିକେ ଏପଟ ସେପଟ କରି ନେବା ଦ୍ୱାରା ଆମର କେତେ ସୁନ୍ଦର ଭାବରେ ସେ ପାମ୍ପଡ଼ର ସେପ୍ଟା ନେଇଯାଉଛି, ଆଉ ବନେଇବା ପାଇଁ ବହୁତ ମାନେ ବଢ଼ିଆ ଲାଗିଥାଏ। ଜମା ବି କଷ୍ଟକର କାମ ନଥାଏ, ବହୁତ ମଜା ଲାଗିଥାଏ ବନେଇବା ପାଇଁ, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ସେ ପାମ୍ପଡ଼ ବନିକି ଆମର ରେଡ଼ି ବି ହେଇଥାଏ। ଏଇଠି ଆମର ଗୋଟିଏ ପାମ୍ପଡ଼ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଦେଖିବା ପାଇଁ ବି କେତେ ପତଳା ଅଛି ପାମ୍ପଡ଼ଟି, ଆଉ ପୁରା ଭଲ ଭାବରେ ସେଇଟା ସିଝି ଯାଇଛି। ଆଉ ଯେତେବେଳେ ବି ତାକୁ ମାନେ ଗରମ ଚୁଲାରୁ ବାହାର କରିବେ, ତାକୁ ସାଙ୍ଗେ ସାଙ୍ଗେ ସେ ପାମ୍ପଡ଼କୁ କାଢ଼ିବେନି, ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ମୁଁ ରଖିଦେଇଛି। ଆଉ ଏବେ ମୁଁ ନେକ୍ସଟ ଆଉ ଗୋଟେ ପାମ୍ପଡ଼ ସେଇ ଟାଇପ୍ର ବନେଇ ନେଉଛି। ଦେଖିପାରୁଥିବେ ଚାଉଳ ପାମ୍ପଡ଼ଟି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ସେ ପ୍ଲେଟ୍ରୁ କାଢ଼ି ନେବି। ସେଥିପାଇଁ ମୁଁ ଏଇଠି ଗୋଟେ ଛୁରୀରେ ୟୁଜ୍ କରିଛି। ଛୁରୀରେ ଏମିତି ଜଷ୍ଟ ଥାଳିଆର ଚାରିପଟେ ମାରିଦେଲେ ସେ ପ୍ଲେଟ୍ରୁ ଆପେ ଆପେ ଉଠି ଆସିବ ସେ ପାମ୍ପଡ଼ଟି। ଆଉ ଯେତେବେଳେ ପ୍ଲେଟ୍ରୁ ପାମ୍ପଡ଼ଟି ବାହାର କରିଥିବେ, ଜମା ବି ତରତର ହେଇକି କରିବେନି, ନହେଲେ ସେ ପ୍ଲେଟ୍ରୁ ଉଠିବା ଜାଗାରେ ପାମ୍ପଡ଼ ଫାଟିଯିବ। ଆରାମସେ ଧୀରେ ଧୀରେ ଉଠେଇଲେ ସେ ପାମ୍ପଡ଼ ଆମର ବହୁତ ଭଲ ଭାବରେ ଉଠିଯିବ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଉଠିଯାଇଛି। ଠିକ୍ ସେହିପରି ଭାବେ ମୁଁ ଆଉ ଗୋଟେ ପାମ୍ପଡ଼କୁ ମଧ୍ୟ ଏପରି ଉଠେଇକି ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ କେତେ ଶୀଘ୍ର ଉଠିଯାଉଛି, ଜମା ବି କିଛି ପରିଶ୍ରମ କରିବାକୁ ପଡ଼ୁନି କି ଜମା ବି କଷ୍ଟ କରିବା ପାଇଁ ପଡ଼େନି। ଆଉ କେତେ ଭଲ ଭାବରେ ମଧ୍ୟ ସେ ପାମ୍ପଡ଼ ଉଠିଯାଉଛି, ଜମା ବି ପାମ୍ପଡ଼ ଫାଟିନି। ତାର ମେଜରମେଣ୍ଟ ଠିକ୍ ରହିଲେ ପାମ୍ପଡ଼ ଜମା ବି ଫାଟିବନି। ମୁଁ ତାକୁ ପ୍ରଥମେ ଗୋଟେ ପ୍ଲେଟ୍ରେ ନେଇକି ରଖିଦେଇଛି। ଏହିପରି ଭାବେ ମୁଁ ସେ ସବୁ ପାମ୍ପଡ଼କୁ ବନେଇ ନେଇଛି। ଯଦି ଖରାରେ ଶୁଖାଉଛନ୍ତି ପାମ୍ପଡ଼ଟିକୁ ତ ଗୋଟିଏ ଦିନରେ ଶୁଖିଯିବ, ଆଉ ବିନା ଖରାରେ ମଧ୍ୟ ଏ ପାମ୍ପଡ଼ଟି ବନିପାରିବ। ଆଉ ବନିବା ପାଇଁ ବାସ୍ ଗୋଟିଏ ଦିନ ହିଁ ଟାଇମ୍ ଲାଗିଥାଏ। ଭଲ ଭାବରେ ଶୁଖି ଯାଇଥାଏ ପାମ୍ପଡ଼ଟି। ଯେହେତୁ ବହୁତ ପତଳା ଅଛି ତ ବେଶୀ ସମୟ ଲାଗିନଥାଏ ଶୁଖିବା ପାଇଁ। ମୋର ଗୋଟିଏ ଦିନରେ ଶୁଖିକି ରେଡ଼ି ହେଇଯାଇଛି। ଏଇଠି ଦେଖିପାରୁଥିବେ ଗୋଟିଏ ଗିନା ଚାଉଳ ଚୁନାରେ ମୋର ଢେର ସାରା ପାମ୍ପଡ଼ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ ବି ପାମ୍ପଡ଼ ଆମର ଫାଟିନି, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଗୋଟିଏ ଗିନା ଚାଉଳ ଚୁନାରେ ଏତେ ଗୁଡ଼ାଏ ପାମ୍ପଡ଼ ବନିପାରୁଛି ତ ମାର୍କେଟରୁ କିଣିବା କ'ଣ ପାଇଁ? ଏହିପରି ଥରେ ଥରେ ପାମ୍ପଡ଼ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଛୋଟ ଛୁଆମାନଙ୍କଠୁ ବଡ଼ ଲୋକମାନେ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥାଏ। ତ ଏବେ ମୁଁ ସେ ପାମ୍ପଡ଼କୁ ଛାଙ୍କିକି ମଧ୍ୟ ଦେଖାଇ ଦେଉଛି। ସେଥିପାଇଁ ମୁଁ କଡ଼େଇରେ ତେଲକୁ ଗରମ କରି ନେଇଛି। ଆଉ ଚେଷ୍ଟା କରିବେ ପାମ୍ପଡ଼ ଛାଙ୍କିବା ପୂର୍ବରୁ ତେଲ ଟିକେ ଭଲ ଭାବରେ ଗରମ ହେଉଥିବା ଦରକାର। ଆଉ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତେଲରେ ପଡ଼ିବା ମାତ୍ରେ କି ପାମ୍ପଡ଼ ଆମର ପୁରା ଫୁଲିକି ଡବଲ ହେଇଯାଇଛି। ପାମ୍ପଡ଼ଟି ବନିକି ଯେତିକି ଶୀଘ୍ର ରେଡ଼ି ହେଇଯାଇଥିଲା, ବନେଇବା ବି ସେତିକି ମଜାଦାର ଥିଲା ଆଉ ବନେଇବା ପାଇଁ ବହୁତ ମଜା ବି ଲାଗିଥାଏ। ଥରେ ଥରେ ଏହିପରି ଚାଉଳ ଚୁନା ପାମ୍ପଡ଼ ଘରେ ନିହାତି ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଜମା ବି ଲେଟ୍ କରନ୍ତୁନି, ତ ଝଟାପଟ ଆଉ ଫଟାଫଟ ଏହିପରି ଚାଉଳ ପାମ୍ପଡ଼ ଥରେ ଥରେ ଘରେ ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।